स्मृति विजय जीवनर अतीत स्मृति गाउछु आजि संघर्षर गीति गाउछु आजि संघर्षर गीति যৌবন কাল ଥିଲା ଅନ୍ଧକାର ମରିଚିକା ଜଗତର କରିଲ ଉଦ୍ଧାର ନିରାଶା ଜୀବନରେ ଆଶା ଭରି ଦେଇ ସ୍ୱର୍ଗୀୟ ଜୀବନର ପରିଚୟ ଦେଲ ଧନ୍ୟ ପ୍ରଭୁ ତୁମ प्रभु तुम महानाम देयछ प्रभु आज दिन गौगे जुबुली गौगे जुबुली गौगे जुबुली गौगे जुबुली गौगे केड़े जे महान उत्थान पतन थिला जीवन पढ़ाई आनिल गौरव कारण समर्पि देउछु प्रभु मन आत्मा प्राण दिय प्रभु आत्मांकर दान करिबु तुम सेवा सारा जीवन दिय प्रभु आत्मांकर दान करिबु तुम सेवा सारा जीवन गौगे जुबुली गौगे जुबुली गौगे जुबुली गौगे जुबुली गौगे जुबुली गौगे जुबुली यीशु मसीह की हेला नहीं संडे स्कूल परी हेला टिके जोर रे कहिबा बोलो यीशु प्रभु की बोलो यीशु महाराज की बोलो यीशु मसीह की जोर रे गोटे करताल दे प्रभु को धन्यवाद दियंतु हालेलुया हेला नहीं जोर रे हालेलुया
ଆଉ ଟିକେ ଜୋରେ ହାଲେଲୁୟା। ପଡ଼ୋଶୀ ଲୋକର ହାତ ଧରିକି ଟିକେ ହଲେଇ ହଲେଇକି କୁହନ୍ତୁ, ଆଜି ଆପଣଙ୍କୁ ପ୍ରଭୁ କଥା କହିବେ। ସେ ଶୋଇବା ଲୋକ ଉଠିବାର ଅଛି। ଆଉ ଥରେ ପ୍ରେମରେ ହାତ ଧରି କୁହନ୍ତୁ, ଆପଣ ଆଜି ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି। ଓକେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆପଣମାନେ ସମସ୍ତେ ବହୁତ ସୁନ୍ଦର ଅଟନ୍ତି, ଯେହେତୁ ଆପଣଙ୍କୁ ପ୍ରଭୁ ନିର୍ମାଣ କରିଛନ୍ତି। ଆମେ ବିଳମ୍ବରେ ଅଛୁ, ଆଉ ବିଳମ୍ବ କରିବା ନାହିଁ ବୋଲି ଭାବନ୍ତୁ ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରି ଆମେ ବାକ୍ୟ ଆଡ଼କୁ ଯିବା। ସମସ୍ତେ ପ୍ରାର୍ଥନାରେ ମୋ ସହିତ ଅଂଶୀ ହୁଅନ୍ତୁ। ମହାମହିମ ସ୍ୱର୍ଗସ୍ଥ ପିତା, ଏହି 50ତମ ଜୁବଲିର ଦ୍ୱିତୀୟ ଦିବସର ପ୍ରଥମ ପର୍ଯ୍ୟାୟରେ ଏହି ଉଦ୍ଦୀପନା ସଭାରେ ଆମ ସମସ୍ତଙ୍କୁ ସହଭାଗୀ ହେବାକୁ ଦେଇଅଛ। ପ୍ରଭୁ, ଏହି ସମୟ ଆମ ସମସ୍ତଙ୍କ ପାଇଁ ବାସ୍ତବରେ ଉଦ୍ଦୀପନାର ସମୟ ହେଉ। ନିତ୍ୟ ନିତ୍ୟ ବକ୍ତା ହୋଇଥାଉ ଯେ ତୁମ୍ଭେ ଏହି ବେଳାରେ ତୁମ୍ଭେ ହିଁ ବକ୍ତା ହୁଅ, ଆମ ସମସ୍ତଙ୍କୁ କଥା କୁହ। ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହେଉ। ତୁମ୍ଭ ଆତ୍ମା ଏଠାରେ ଗମନାଗମନ କରନ୍ତୁ। ସ୍ୱର୍ଗ ଉନ୍ମୁକ୍ତ ହେଉ। ପ୍ରତ୍ୟେକ ହୃଦୟ ଉଦ୍ଦୀପିତ, ସଞ୍ଜୀବିତ, ପରିବର୍ତ୍ତିତ ହେଉ। ପ୍ରଭୁ, ତୁମ୍ଭେ ଅଛ ବୋଲି ମୁଁ ତୁମ୍ଭକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଆମେ ପଢ଼ିବା ଏବ୍ରୀ ପ୍ରକାଶିତ 3:19। ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ପରମେଶ୍ୱର ଯେଉଁମାନଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ସେ କେବଳ ଶାସନ କରନ୍ତି ବୋଲି ଭାବନ୍ତୁ ନାହିଁ। ପରମେଶ୍ୱରଙ୍କ ପ୍ରେମର ଅନେକ ପରିଭାଷା ରହିଅଛି। ମୁଁ ଗତ କାଲି ଆମ ନିରୂପିତ ପ୍ରସଙ୍ଗର ଶାସ୍ତ୍ରାଂଶ ଅନୁସାରେ ଲାଓଦିକିଆ ମଣ୍ଡଳୀ ପାଇଁ କି ହେତୁ ପରମେଶ୍ୱର ଏରୂପ ଏକ କଥା କହୁଅଛନ୍ତି। ଆମେ ଯେତେ ଲୋକକୁ ଭଲ ପାଉ, ଯଦି ଭଲ ପାଉଛନ୍ତି ତେବେ ଶାସନ କାହିଁକି? ତା ମାନେ ଯାହାକୁ ପରମେଶ୍ୱର ଭଲ ପାଉଛନ୍ତି ସେ ବ୍ୟକ୍ତି ଆଉ ପରମେଶ୍ୱରଙ୍କ ଯେଉଁ ଶବ୍ଦ ଶାସନ, ସେ ଭିତରେ ଗୋଟିଏ କଥା ଲୁକାୟିତ ଅଛି। ଆମେ ଯଦି କାହାରିକୁ ପ୍ରେମ କରୁ, ଇଂରାଜୀ ଭର୍ସନରେ ଲେଖା ଅଛି ପ୍ରେମ ବୋଲିକି। ପ୍ରଭୁଙ୍କ ଲୋକମାନେ ପରମେଶ୍ୱର କାହିଁକି ଯେଉଁ ମଣ୍ଡଳୀକୁ ସେ ପ୍ରେମ କରୁଛନ୍ତି ସେ ମଣ୍ଡଳୀକୁ ସେ ଶାସନ କରିବେ? କାରଣ ହେଉଛି ଶାସନ ଆଉ ପ୍ରେମ ମଝିରେ ଗୋଟିଏ ବିଷୟ ଅଛି, ତାହା ହେଉଛି ପାପ। ପରମେଶ୍ୱର ଯଦି ଆମକୁ ପ୍ରେମ କରୁଛନ୍ତି ଆଉ ଆମେ ଯଦି ପାପରେ ହିଁ ରହିବା, ତେବେ ତାଙ୍କ ପ୍ରେମର ପରିଭାଷା ଶାସନରେ ବଦଳିଯାଏ। ଈଶ୍ୱରଙ୍କ ପ୍ରେମର ଅନେକ ପରିଭାଷା ଅଛି।
ମୁଁ ଆପଣଙ୍କୁ 4-5 ଗୋଟି ପରିଭାଷା କହିବି, ତାପରେ ଶାସନର ଲାଭ କଥା କହିବି। ଗୋଟିଏ ପରିଭାଷା ହେଲା ଶାସନ। କାହିଁକି ଦୁଷ୍ଟ ମାନଙ୍କ ପ୍ରତି ପରମେଶ୍ୱରଙ୍କ ପ୍ରେମର ଡେଫିନେସନ ବା ସଂଜ୍ଞା ଶାସନ ଛଡା କିଛି ନାହିଁ। ଏଣୁ ପରମେଶ୍ୱରଙ୍କ ପ୍ରେମ ପ୍ରତ୍ୟେକ ବ୍ୟକ୍ତି ପାଇଁ ପୃଥକ ପୃଥକ ପ୍ରକାରେ ପ୍ରକାଶିତ ହୋଇଥାଏ। କାହା ପାଇଁ ସେ ଶାସକ ପିତା ଅଟନ୍ତି, କାହା ପାଇଁ ସେ ଶାସନ କରିକି ନିଜର ପ୍ରେମର ପରିଚୟ ପ୍ରଦାନ କରନ୍ତି। କିନ୍ତୁ ସେ ପିଲା ଯଦି ଦୁଷ୍ଟ ନୁହଁ, ସେ ଈଶ୍ୱରଙ୍କ ସନ୍ତାନଟି ଯଦି ପବିତ୍ର ଅଟେ, ସେହି ସନ୍ତାନ ପାଇଁ ପରମେଶ୍ୱରଙ୍କ ପ୍ରେମର ପରିଭାଷା ଶାସନ ହେବ ନାହିଁ। କଣ ହେବ? ଦ୍ୱିତୀୟ ପରିଭାଷା ହେଲା, ତାହା ପାଇଁ ଈଶ୍ୱରଙ୍କ ପ୍ରେମର ପରିଭାଷା ହେଉଛି ଦାନ ପ୍ରଦାନ। ଯୋହନ 3:16 ଟିକେ ପଢନ୍ତୁ। ପରମେଶ୍ୱରଙ୍କ ପ୍ରେମର ଗୋଟିଏ ପରିଭାଷା ସେଠାରେ, କାର ମନେ ଅଛି ତ ପଢି ଦିଅନ୍ତୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପରମେଶ୍ୱର ପ୍ରେମ କଲେ, ଈଶ୍ୱର ଜଗତକୁ ପ୍ରେମ କଲେ, ଆଉ ପ୍ରଭୁଙ୍କ ଲୋକମାନେ ସେ ଆପଣାର ବହୁମୂଲ୍ୟ ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ତାମାନେ ପରମେଶ୍ୱରଙ୍କ ପ୍ରେମର ପରିଭାଷା ମଧ୍ୟରେ ଗୋଟିଏ ପରିଭାଷା ହେଉଅଛି ବହୁମୂଲ୍ୟ ଦାନ ଦେବା, ଗିଫ୍ଟ ଦେବା। ସେ ଦାନ ଦେଇକି ନିଜର ପ୍ରେମ ପ୍ରକାଶ କରନ୍ତି। ତେବେ ଆପଣ କହିବେ, ଆଜ୍ଞା ଆପଣ କହିଲେ ଦୁଷ୍ଟ ମାନଙ୍କ ପାଇଁ ଶାସନର ପ୍ରେମ, ତେବେ ଏଇ ଯୋହନ 3:16 ତ ଜଗତକୁ ପ୍ରେମ କରିକି ସେ ଶାସନ କାହିଁକି କଲେ ନାହିଁ? ପ୍ରଭୁଙ୍କ ଲୋକମାନେ ଜଗତକୁ ପ୍ରେମ କରି କାହିଁକି ଶାସନ କରିନାହାନ୍ତି, ତାହାର କାରଣ ଆମେ ଦେଖିଲେ ପାଇପାରିବା। ପ୍ରେରିତ ପୁସ୍ତକ ବାହାର କରନ୍ତୁ। ପ୍ରେରିତ ତାହାର 17 ଅଧ୍ୟାୟରେ ତାହା ଲେଖା ଅଛି। 17 ଅଧ୍ୟାୟର 28ରୁ ପଢନ୍ତୁ। କାରଣ ତାହାଙ୍କଠାରେ ଆମ୍ଭମାନଙ୍କର ଅସ୍ଥି, ଗତି ଓ ସ୍ଥିତି ଯେପରି ଆପଣମାନଙ୍କର ନିଜ କବିମାନଙ୍କ ମଧ୍ୟରୁ ସୁଦ୍ଧା କେତେକ କହିଅଛନ୍ତି, କାରଣ ଆମ୍ଭେମାନେ ମଧ୍ୟ ତାହାଙ୍କ ବଂଶ। ଆମ୍ଭେମାନେ ମଧ୍ୟ ତାହାଙ୍କର ବଂଶ। ତାପରେ 29-30 ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମ୍ଭମାନଙ୍କର ଉଚିତ ନୁହେଁ। ଈଶ୍ୱର ସେହି ଅଜ୍ଞାନତାର କାଳ ଅପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଗୋଟିଏ ସମୟ ଥିଲା, ସେଇ ସମୟକୁ ପ୍ରଭୁ ନାମ ଦେଉଛନ୍ତି ଅଜ୍ଞାନତାର ସମୟ। ପ୍ରଭୁଙ୍କ ଲୋକମାନେ ସମଗ୍ର ଜଗତ ନିବାସୀ ଅଜ୍ଞାନତାର ସହିତ ପାପ। ଆଉ ମେଘ ଭାଇନା ଗର୍ଜନ କରିବ, କିନ୍ତୁ ଆପଣ ଭାଇ ଭଉଣୀ ମାନେ ପ୍ରଭୁଙ୍କ ବାକ୍ୟରେ ଆମୋଦ ପ୍ରମୋଦ କରନ୍ତୁ। ବୋଲୋ ୟୀଶୁ ମसीह की। ଜୋରେ କହିବା ହାଲେଲୁୟା, ହାଲେଲୁୟା। ଆଉ ଟିକେ ଜୋରେ ହାଲେଲୁୟା। ଈଶ୍ୱର ଜଗତକୁ ପ୍ରେମ କଲେ,
ପ୍ରେମ କରିକି ଶାସନ ଆରମ୍ଭ କରିନାହାନ୍ତି। କାହିଁକି? ଯେହେତୁ ଜଗତ ଅଜ୍ଞାନତାର ସହିତ ପାପ କରୁଥିଲା। ଏଣୁ ଯଦି କେହି ଅଜ୍ଞାନତାରେ ପାପ କରିଅଛି ତାକୁ ପରମେଶ୍ୱର ଶାସନ କରନ୍ତି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ଏଠାରେ ଯଦି କେହି ଅଜ୍ଞାନତାରେ କୌଣସି ପାପ କରିଦେଇଥିଲୁ, ପ୍ରଭୁଙ୍କ ଲୋକମାନେ ଅଜ୍ଞାନର ପାପର ଦଣ୍ଡ ପ୍ରଭୁ ଦିଅନ୍ତି ନାହିଁ। ଶୁଣନ୍ତୁ, ଏଠାରେ କିଏ ଅଛନ୍ତି ଆଜ୍ଞା ଅଜ୍ଞାନୀ? ଆମେ ତ ପାପ ସମ୍ବନ୍ଧୀୟ ଜ୍ଞାନରେ ସବୁ PhD କରିଛୁ, ସ୍କଲାର ଗୁଡାକ ଅଟୁ। କାହାକୁ ମିଛ କହିବାର ଜ୍ଞାନ ନାହିଁ କୁହ ତ? କାହାକୁ ଲୋଭ କରିବାର ନଲେଜ ନାହିଁ? କାହାକୁ ରାଗିବାର ଜଣା ନାହିଁ କୁହନ୍ତୁ? କାହାକୁ ଅଭିଳାଷର ଧାରଣା ନାହିଁ? କାହାକୁ ବ୍ୟଭିଚାର ପାପର ଜ୍ଞାନ ନାହିଁ? କିଏ ସେ ପାପର ଜ୍ଞାନ ହିଁ ରଖିନାହାନ୍ତି? କିଏ ସେ ଅଜ୍ଞାନୀ? ପ୍ରଭୁଙ୍କ ଲୋକମାନେ, ହଁ ସେହିପରି ଜଣେ ଲୋକ ଅଛନ୍ତି ଯେଉଁମାନେ ପାପ କରିବା ଯେ ଭୁଲ ଅଟେ ଏହା ଜାଣିନାହାନ୍ତି। ଯେଉଁମାନେ ଯୀଶୁଙ୍କ ଶାସ୍ତ୍ରକୁ ପଢ଼ି ନାହାନ୍ତି, ଯେଉଁମାନେ ବାକ୍ୟକୁ ଜାଣିନାହାନ୍ତି, ଯେଉଁମାନେ ଅଣ ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛନ୍ତି, ଯୀଶୁ ଯେ ପାପକୁ ଘୃଣା କରନ୍ତି, ପ୍ରଭୁ ସେ ପବିତ୍ର ଅଟନ୍ତି, ଆଉ ସେମାନେ ନିଜ ନିଜର ନାସ୍ତିକବାଦ ମତାନୁସାରେ, ନିଜ ନିଜର ପାଖଣ୍ଡ ନୀତିନୀତି ଅନୁସାରେ ସେମାନେ ଶାସ୍ତ୍ରକୁ ଜାଣିନାହାନ୍ତି, ବାକ୍ୟକୁ ଜାଣିନାହାନ୍ତି, ଯୀଶୁଙ୍କୁ ଜାଣିନାହାନ୍ତି। ସେମାନେ କାଷ୍ଠ ପ୍ରତିମା ବା ଗଛ ପତ୍ରର ସେମାନେ ଭକ୍ତ ହୋଇଛନ୍ତି। ସେ ଯେ କୌଣସି ହେଉନ୍ତୁ ନା କାହିଁକି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି କେହି ଜାଣିନାହିଁ କି ଏଇ ପାପ କରିବା ଦ୍ୱାରା ପରମେଶ୍ୱର କ୍ରୋଧ କରନ୍ତି, ଦଣ୍ଡ ଦିଅନ୍ତି, ପରମେଶ୍ୱର ଶାସନ କରନ୍ତି, ଯଦି ସେମାନେ ଅଜ୍ଞାନତାରେ ପାପ କରୁଛନ୍ତି, ଶୁଣନ୍ତୁ, ସେମାନଙ୍କ ପାଇଁ ପ୍ରଭୁଙ୍କ ପ୍ରେମ ଦଣ୍ଡ ସହିତ ପ୍ରକାଶିତ ହେବ ନାହିଁ। ସେମାନଙ୍କ ପାଇଁ ପ୍ରଭୁଙ୍କ ପ୍ରେମ ଦାନ ସହିତ, ଅତୁଳନୀୟ ଦାନ ସହିତ। ଏଣୁ ଅଣ ଖ୍ରୀଷ୍ଟିଆନ, ଅଣ ଜିହୁଦୀ, ବିଜାତି ମାନଙ୍କ ପାଇଁ ପରମେଶ୍ୱର ସେମାନେ ଚୋରି କରୁଥିଲେ ବି ଦଣ୍ଡ ଦେଉନାହାନ୍ତି, ସେମାନେ ବ୍ୟଭିଚାରୀ ହେଲେ ବି ଦଣ୍ଡ ଦେଉନାହାନ୍ତି, ସେମାନେ ବେଶ୍ୟାଳୟ ଖୋଲିକି ବସିଲେ ବି ଦଣ୍ଡ ଦେଉନାହାନ୍ତି, ସେମାନେ ପାପ କଲେ ବି ଦଣ୍ଡ ଦେଉନାହାନ୍ତି। ଏଣୁ ଚିହ୍ନି ରଖନ୍ତୁ। ଆପଣ ଭାବୁଥିବେ ଆଜ୍ଞା ଆମକୁ କାହିଁକି ଏତେ ଦଣ୍ଡ? ଆରେ ଆପଣ ମାନେ ଅଜ୍ଞାନୀ ନୁହନ୍ତି। ଆପଣ ବାଇବଲ ପଢିଛନ୍ତି, ଆପଣ ଚର୍ଚ୍ଚ ଯାଉଛନ୍ତି, ଆପଣ ମନ ପରିବର୍ତ୍ତନ କରିଛନ୍ତି, ଡୁବନ ନେଇଛନ୍ତି, ବାଇବଲ ଧରିଛନ୍ତି, ଆପଣ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ପର ଘର ପିଲାକୁ ଆପଣ ନିଜ ମା ବାପା, ଆପଣଙ୍କ ମା ବାପା ପର ଘର ପିଲାକୁ ଶାସନ କରିବେ? କେବେ କରିବେ ନାହିଁ। ଏଣୁ ଶୁଣି ରଖନ୍ତୁ, ଯଦି ଜଣେ ଅଣ ଖ୍ରୀଷ୍ଟିଆନ, ଅଣ ବିଶ୍ୱାସୀ, ଆପଣ କହିବେ ଆଜ୍ଞା ବିଶ୍ୱାସୀ ମାନେ ବି ତ ପାପ କରୁଛନ୍ତି। ହଁ, ବିଶ୍ୱାସୀ ମାନଙ୍କ କଥା ହିଁ ପଡ଼ିଛି ଏଠାରେ। ଯଦି ଜଣେ ଖ୍ରୀଷ୍ଟିଆନ ହେଇକି ପାପ କରୁଛି ଆଉ ଦଣ୍ଡ ପାଉନାହିଁ, ତାମାନେ ସେ ଖ୍ରୀଷ୍ଟିଆନ ବି ଖ୍ରୀଷ୍ଟିଆନ ନୁହଁ, ସେ ପ୍ରଭୁଙ୍କୁ ଜାଣିନାହିଁ, ବାକ୍ୟ ଜାଣିନାହିଁ, ସତ୍ୟ ଶୁଣିନାହିଁ। ମୁଁ କହିବା ପାଇଁ ଚାହେଁ, ଯଦି କେହି ଅଜ୍ଞାନତାରେ ରହିକି ପାପ କରେ, ପ୍ରଭୁ ସେ ଅଜ୍ଞାନତାର କାଳକୁ ଉପେକ୍ଷା କରନ୍ତି। କିନ୍ତୁ ଯଦି କେ ସତ୍ୟ ଜ୍ଞାନ ପ୍ରାପ୍ତ ହେଲା ପରେ ପାପ କରେ, ତାହାକୁ ସେ କ୍ଷମା ଦିଅନ୍ତି ନାହିଁ, ସେ ଶାସନ କରନ୍ତି। ପଢି ଦିଅନ୍ତୁ 10 ଅଧ୍ୟାୟର 25-26 ପଦ। ଆଚ୍ଛା, ମୁଁ ଭାବିଲି ଜାଣିଥିବେ ବୋଲି। 26 ପଦ, ଏବ୍ରି 10:26। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ
ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଶୁଣନ୍ତୁ, ଯେତେ ଯୁବା ଯୁବତୀ ଭାଇ ଭଉଣୀ ମାନେ ଅଛନ୍ତି, ଯଦି ଆପଣ ବାକ୍ୟ ଶୁଣିଲା ପରେ ଆପଣ ଯୀଶୁଙ୍କ ବିଷୟରେ ଜାଣିଲା ପରେ ଯଦି ଆପଣ ଜାଣି ଜାଣିକି ପାପ କରୁଛନ୍ତି, ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଥିବା ହେତୁରୁ ଏକ ଭୟଙ୍କର ଦଣ୍ଡ ସେ ଦିଅନ୍ତି। ଏଣୁ ଅଜ୍ଞାନତାରେ ପାପ କରିବା ଲୋକମାନଙ୍କ ପାଇଁ ତାଙ୍କର ପ୍ରେମ ଦଣ୍ଡ ଯୁକ୍ତ ନୁହେଁ, ତାଙ୍କର ପ୍ରେମ କେବଳ ଆଶୀର୍ବାଦ ଯୁକ୍ତ ଅଟେ। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଦେଖୁ ବ୍ୟଭିଚାର କର୍ମରେ ଧରା ଯାଇଥିବା ଗୋଟିଏ ସ୍ତ୍ରୀ ଯୀଶୁଙ୍କ ନିକଟକୁ ଆସିଲା, ଆଉ ଯୀଶୁ ତାହାକୁ ଦଣ୍ଡ ଦେଲେ ନାହିଁ। କାହିଁକି? ଅଜ୍ଞାନତାର କର୍ମ କରିଥିବା, ଅଜ୍ଞାନତା ହେତୁ ଯଦି କେହି ପାପ କରିଥାଏ, ଈଶ୍ୱରଙ୍କ ବିଷୟରେ ଧାରଣା ନାହିଁ, ବାଇବଲ ବିଷୟରେ ଧାରଣା ନାହିଁ, ପରମେଶ୍ୱର ଯେ ଏହା ଭଲ ପାଆନ୍ତି ନାହିଁ ବୋଲି ଜଣେ ଜାଣି ନାହିଁ, ଅଜ୍ଞାନୀ ହୋଇକି ପାପ ଜଣେ କରିଛି, ପ୍ରଭୁଙ୍କ ଲୋକମାନେ ସେମାନଙ୍କୁ ପ୍ରଭୁ ଦଣ୍ଡ ଦିଅନ୍ତି ନାହିଁ। ସେମାନଙ୍କ ପାଇଁ ପ୍ରଭୁଙ୍କ ପ୍ରେମର ପରିଭାଷା ହେଉଛି କେବଳ ଦୟା, କେବଳ କ୍ଷମା, କେବଳ ଆଶୀର୍ବାଦ, କେବଳ ମଙ୍ଗଳଦାନ। ଏଣୁ ମୁଁ କହିବି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ କେଉଁ ଦଳର ଅଟନ୍ତି? ଆପଣ ଯୀଶୁଙ୍କୁ ଜାଣିଥିବା ଲୋକ ନା ନ ଜାଣିଥିବା ଲୋକ? ଆପଣ ଅଜ୍ଞାନୀରେ ପାପ କରୁଛନ୍ତି, ଅଜ୍ଞାନରେ ନା ଜ୍ଞାନ ପାଇକି ପାପ କରୁଛନ୍ତି? ଯଦି ଆମେ ସବୁ ଜାଣିକି ମଧ୍ୟ ଯଦି ଆମେ ସ୍ୱେଚ୍ଛାପୂର୍ବକ ପାପ କରୁଥିବା, ତେବେ ଆମ ପାଇଁ ପ୍ରଭୁଙ୍କ ପ୍ରେମ କେବଳ ଶାସନ ସହିତ ପ୍ରକାଶିତ ହେବ। ଯେହେତୁ ଆମେ ତାହାଙ୍କର ପୁତ୍ର ଅଟୁ, ଆମେ ତାହାଙ୍କର ନିଜ ଲୋକ ଅଟୁ, ଏଣୁକରି ପ୍ରଭୁଙ୍କ ପ୍ରେମର ପରିଚୟ, ପ୍ରଭୁଙ୍କ ପ୍ରେମର ପରିଭାଷା ଅଜ୍ଞାନତାରେ ପାପ କରିବା ଲୋକମାନଙ୍କ ପାଇଁ ଦୟା, କ୍ଷମା ଅଟେ। କିନ୍ତୁ ପାପର ସତ୍ୟତା, ପବିତ୍ରତାର ସତ୍ୟତା, ବାକ୍ୟର ସତ୍ୟତାକୁ ଜାଣି ଜାଣି ଯେଉଁମାନେ ଦାମ୍ଭିକ ହୋଇ, ଯେଉଁମାନେ ଶକ୍ତଗ୍ରୀବ ହୋଇ, ଯେଉଁମାନେ କଠିନ ମନା ହୋଇ ପାପ କରନ୍ତି, ପ୍ରଭୁ ସେମାନଙ୍କୁ ଘୃଣା କରୁନାହାନ୍ତି, ସେମାନଙ୍କୁ ବି ସେ ପ୍ରେମ ହିଁ କରନ୍ତି। ସେ ପାପୀ ମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ସେ ପାପୀ ମାନଙ୍କୁ, ଯେଉଁମାନେ ବାକ୍ୟ ଜାଣି ଜାଣିକି ପାପ କରୁଥିବା ଈଶ୍ୱରଙ୍କ ସନ୍ତାନ, ଏମାନଙ୍କୁ ସେ ଶାସନ ଦ୍ୱାରା ପ୍ରେମ କରନ୍ତି। ଏଇଟା ଗୋଟିଏ ପରିଚୟ। ତୃତୀୟ, ପ୍ରଭୁଙ୍କ ପ୍ରେମର ପରିଚୟ ହେଲା ତାଙ୍କର ପ୍ରେମ ସେ ପରିତ୍ରାଣ ଦେବା ଦ୍ୱାରା ପ୍ରକାଶ କରନ୍ତି। ରୋମିଓ 5:8 ପଢ଼ନ୍ତୁ। ଏହା ତାଙ୍କର ଆଉ ଗୋଟିଏ ପ୍ରକାର ପ୍ରେମର ପରିଭାଷା ଅଟେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ସେ ଆମ୍ଭମାନଙ୍କ ପ୍ରତି ଆମେ ପାପୀ ଥିବା ସମୟରେ ସୁଦ୍ଧା, ନିରୁପାୟ ଥିବା ସମୟରେ ସୁଦ୍ଧା ସେ ଆମ୍ଭମାନଙ୍କୁ ସେ ପାପ କ୍ଷମା ଦେବା ନିମନ୍ତେ ନିଜେ ଗୋଟିଏ ଯୋଜନା ବନାଇଲେ। ନିଜେ ରକ୍ତ ଝରାଇବା ପାଇଁ, ହାତରେ ପାଦରେ କଣ୍ଟାର ମାଡ଼ ଖାଇବା ପାଇଁ, ପିଠିରେ କରଡ଼ା, ମସ୍ତକରେ କଣ୍ଟା ମୁକୁଟ, ଦେହର ସବୁ ରକ୍ତ ଝରାଇବା ପାଇଁ ଗୋଟିଏ ଯୋଜନା ବନାଇଲେ। ଏଇ ଯୋଜନା ଆଉ କିଛି ନୁହେଁ, ଏହା ଈଶ୍ୱରଙ୍କର ପ୍ରେମ। ଶୁଣନ୍ତୁ, ଆମେ କେହି ହେଲେ ତାହା ମାଗିନଥିଲୁ, ସେ ଯାଚିକି ଆମ ପାଇଁ ବୋଲି କ୍ରୁଶରେ ପ୍ରାଣ ଦେଲେ। ପ୍ରଭୁଙ୍କ ଲୋକମାନେ,
ଆଉ ଏଇ ପ୍ରେମ ଦ୍ୱାରା ସେ ପରିତ୍ରାଣର କର୍ମ ଆମ ନିମନ୍ତେ କରିଗଲେ। ଏଣୁ ଈଶ୍ୱରଙ୍କର ପ୍ରେମ ସେ ଯାଚିକି ପ୍ରଦାନ କରନ୍ତି। ସେ ମାଗିବା ଯାଏ ଅପେକ୍ଷା କରନ୍ତି ନାହିଁ, ସେ ବିନା ମୂଲ୍ୟରେ ଦିଅନ୍ତି। ଆଉ ଏତେ ବଡ଼ ପରିତ୍ରାଣ ଯାହାକୁ କେହି କିଣି ପାରିବେ ନାହିଁ, ଯାହାର ମୂଲ୍ୟ କେହି ଦେଇପାରିବେ ନାହିଁ, ଏହିପରି ପରିତ୍ରାଣ ସେ ବିନା ମୂଲ୍ୟରେ ଦେଇଦେଲେ। ଆଉ ଆମେ ପ୍ରଭୁଙ୍କୁ ଦେବାର କଥା ଆସିଲେ କେହି କେହି 10 ଟଙ୍କାରୁ ଅଧିକ ଦିଅନ୍ତି ନାହିଁ। ମୁଁ ଆଜି ଭାବୁଥିଲି ବୌଦ୍ଧ କନ୍ଧମାଳ ସିରେ ବଦାନ୍ୟର ଲୋକମାନେ ନିଶ୍ଚୟ ଅଛନ୍ତି ବୋଲି ଏତେ ବିରାଟ ବଡ଼ ଆୟୋଜନ ହେଇପାରୁଛି। କାଲି ଆମ ନ୍ୟାସନାଲ ପ୍ରେସିଡେଣ୍ଟ କହୁଥିଲେ ସିର ଏତେ ବଡ଼ କଂଗ୍ରିଗେସନ ସେ ବି କେବେ ଦେଖିନାହାନ୍ତି ସି କନଭେନସନରେ। ତାମାନେ ଆମ ଲୋକମାନେ ପ୍ରଭୁଙ୍କ ପାଇଁ ଉଦାରଚିତ ଅଟନ୍ତି। ଭଲ କଥା ଅଟେ। ପ୍ରଭୁଙ୍କ ଲୋକମାନେ ଆମେ ଯଦି ପ୍ରଭୁଙ୍କୁ ଦେଇପାରୁଛୁ, ଖାଲି ଅର୍ଥ ନାହିଁ, ଅର୍ଥ ତ ଭଲ ବିଷୟ ଅଟେ, କିନ୍ତୁ ଅର୍ଥ ସହିତ ଯାହା ସେ ଆମଠାରୁ ଆଶା କରନ୍ତି ତାହା ମଧ୍ୟ ଆମେ ତାଙ୍କୁ ଦେବା ଦରକାର। ସେ ଆଶା କରନ୍ତି, ସେ ଆମକୁ ପ୍ରେମ କଲେ ଆମେ ବି ତାହାଙ୍କୁ ପ୍ରେମ କରୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏହା ଥିଲା ପ୍ରେମର 2-3 ଗୋଟି ପରିଭାଷା। ଆସନ୍ତୁ ଆମେ ଟିକେ ଭିତରକୁ ଯିବା। ଯେଉଁ ଶାସ୍ତ୍ରାଂଶ ଆମର ନିଆଯାଇଛି, ପରମେଶ୍ୱର କହୁଛନ୍ତି ଆମେ ଯେତେ ଲୋକକୁ ଭଲ ପାଉ ଶାସନ କରୁ। ମଣ୍ଡଳୀର ଲୋକମାନଙ୍କୁ ସେ ଶାସନ କରନ୍ତି। କାହିଁକି? ସେଇ ଲାଓଦିକିଆ ମଣ୍ଡଳୀ ଈଷଦୁଷ୍ମ ଅବସ୍ଥାରେ ଅଛନ୍ତି। ଶୀତଳ ନୁହନ୍ତି କି ଉଷ୍ମ ନୁହନ୍ତି। ଆଉ ପ୍ରଭୁ କହୁଛନ୍ତି ତୁମେ ଈଷଦୁଷ୍ମ ହେବାରୁ ଆମେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ତାମାନେ ଯେଉଁମାନେ ଆତ୍ମିକ ଭାବରେ ଈଷଦୁଷ୍ମ ଅବସ୍ଥାରେ, ପ୍ରଭୁ ସେମାନଙ୍କୁ ଉଦ୍ଗାର କରିବେ। ଆଉ ସେ ଉଦ୍ଗାର ମଧ୍ୟରେ ତାହାଙ୍କର ଶାସନ ମଧ୍ୟ ରହିଅଛି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏଇ ଉଦ୍ଦୀପନା ସଭାର ବେଳାରେ କହିବାକୁ ଯାଉଛି ପ୍ରଭୁଙ୍କ ଶାସନର ଉପକାରିତା। ଯଦି ସେ ଆମକୁ ଭଲ ପାଆନ୍ତି ଆଉ ସେ ଶାସନ କରନ୍ତି, ସେ ଶାସନରେ ସେ ଆମ ଜୀବନରେ 4 ଗୋଟି ବିଷୟ ଆଣିବା ପାଇଁ ଶାସନ କରନ୍ତି। କଣ ସେ 4 ଗୋଟି ବିଷୟ? ପ୍ରଭୁଙ୍କ ଲୋକମାନେ ଆସନ୍ତୁ ଦେଖିବା। ଏବ୍ରି ପୁସ୍ତକ ବାହାର କରନ୍ତୁ। ଏବ୍ରି ପୁସ୍ତକ ତାହାର 12 ଅଧ୍ୟାୟ ତାହାର 6 ପଦରୁ ପଢି ଚାଲନ୍ତୁ। କାହିଁକି ପ୍ରଭୁ ଶାସନ କରନ୍ତି? ପ୍ରଭୁଙ୍କ ଶାସନର ଉଦ୍ଦେଶ୍ୟ କଣ ଅଟେ? ବଡ଼ ଧ୍ୟାନର ସହିତ ଶୁଣନ୍ତୁ। କାରଣ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି ଏପରି ପୁତ୍ର କିଏ ଅଛି? କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମ୍ଭେମାନେ ସେଥିର ଅଂଶୀ ନୁହଁ, ତେବେ ତୁମ୍ଭେମାନେ ପୁତ୍ର ନ ହୋଇ ଜାରଜ ଅଟ। ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ। କାରଣ ସେମାନଙ୍କୁ ଯେପରି ବିହିତ ବୋଧ ହେଲା, ତଦନୁସାରେ ସେମାନେ ଅଳ୍ପ ଦିନ ନିମନ୍ତେ ଆମ୍ଭମାନଙ୍କୁ ଶାସନ କଲେ। କିନ୍ତୁ ଆମ୍ଭେମାନେ ଯେପରି ତାହାଙ୍କ ପବିତ୍ରତାର ସହଭାଗୀ ହେଉ, ଏଥିପାଇଁ ସେ ଆମ୍ଭମାନଙ୍କ ମଙ୍ଗଳ ନିମନ୍ତେ ଶାସନ କରନ୍ତି। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ।
ତଥାପି ଯେଉଁମାନେ ତୋ ଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି ତାହାପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ପ୍ରଦାନ କରେ। बस रही जातु 5 पद टिके पढ़ी दियंतु 5 पद ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ, କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। प्रभु को नाम रो धन्यवाद है। प्रभु को लोक माने 6 पदरे आमे देखुछु प्रभु जहा को प्रेम करंती ताहा को शासन करंती, जेउ पुत्र को से ग्रहण करंती ताहा को से प्रहार करंती। ता माने जदि आमको प्रभु शासन करू नाहंती ताहले आमे ताहांकर पुत्र न हो। तले लेखा अछि जेउ माने ताहांक शासनर सहभागी नुहंती से माने जारज जारज बोली कहिले जहार माँ बापा को से जानी नहीं ए प्रकार जारज संतान प्रभु को लोक माने भाभी देखंतु ता माने आमे जेउ माने टिके भूल कले प्रभु आमको दंड दौछंती, टिके पाप कले प्रभु शासन करुछंती, टिके भूल कले दंड मिलुछि। भाग्यवान आपण माने काहींकी आपण माने ईश्वरंको पुओ अटंती, ईश्वरंको संतान अटंती। एणु मु आपणको कहिबा पई चाहे ईश्वरंको शासन को घृणा कर नाही, ईश्वरंको शासन को भय कर नाही, जेहेतु से शासन द्वारा से एहा प्रकाश कराउछंती जे आपण तांकर निजर पुओ अटंती आ आपण को से ग्रहण करिछंती। जदि केही व्यभिचार उपरे व्यभिचार, झियो धंदा सहित झियो धंदा, गर्लफ्रेंड उपरे गर्लफ्रेंड, बॉयफ्रेंड उपरे बॉयफ्रेंड, पाप उपरे पाप, पोर्नोग्राफी उपरे पोर्नोग्राफी, अश्लीलता उपरे अश्लीलता, ये सबू करिकि भी बिंदास रहुछि, किछि दंड मिलु नाही। शुणंतु तार अर्थ प्रभु ताकु ग्रहण करि नांथि। से प्रभु को पिला नुहे। हाँ हे पारे बेले बेले आउ गोटिए धारा आईन प्रभु लगांती कौन दीर्घ सहिष्णु हुअंती, निज पिला मानंगु मध्य से समय दियंती, बेले बेले से अपेक्षा करंती, से दीर्घ सहिष्णु। एणु करी लेखा अछि ओडिया रे शब्द एते मजा आसे नाही। आम्भ मानक परमेश्वर क्रोध रे धीर, किंतु ताहाकु जदि आपण हिंदी रे देखिबे लेखा अछि परमेश्वर विलंब से क्रोध करने वाला। तामाने विलंबरे से रागंती। जदि कही पाप करी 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 की गुप्तरे अछि आउ प्रभु ताहाकु दंड देउ नाहंती, तो सुनंतु हेई पारे प्रभु अपेक्षा करिसंती। काहेकि उपदेशक 8:11 टिके पढ़ंतु। कुकर्म विरुद्ध रे दंडाज्ञा त्वरित सिद्ध नहिबारु हाँ। मनुष्य संतान मानक अंतकरण हाँ। कुकर्म करिबाकु संपूर्ण आसक्त हुए। कुकर्म करी करी लुचि लुचि रहिला बेले प्रभु दंड सांगे सांगे बेले बेले दियंती नाही। काहेकि परमेश्वर विलंब से क्रोध करने वाला है। से जल्दी रागंती नाही, से जल्दी क्रोध करंती नाही, से सहिष्णु दीर्घ सहिष्णु रो ईश्वर अटंती। एणु करी तांको पिला माने तांको संतान संतति माने पाप कले हैं, भूल कले हैं, बेले बेले दंड मिलु नाही। किंतु मने रखंतु मो मुरुडी पांगा सी कन्वेंशन रे जहा प्रचार करिथली, काहार मने अछि कि नाही
मोर किंतु मने अच्छे मु से जगार कही पापर वेतन दुई भागरे दियंती गोटे है इनस्टॉलमेंट रे आ गोटे है डायरेक्ट पेमेंट रे इनस्टॉलमेंट रे प्रभु दियंती इस्राएलियो मान को 40 वर्ष जाए दंड मिलला प्रभु को लोक माने मु कहबा पई चाहे दाऊद को दीर्घ वर्ष दंड मिलला नाथन आसिले दंड डिक्लेयर कले सांगे सांगे पापर धर्मा मिली नाही आओ पाप करी कि 9 मास दाऊद लुचि की थिला बीणा बजाउछि गीत गाउछि नृत्य करुछि उपासना को जाउछि हे पारे बाइबल भी पढुछि किंतु व्यभिचार दंड मिली नहीं नरहत्यार दंड मिली नहीं 9 मास जाए प्रभु ताको दंड देई नांती साधारणतः विज्ञान रो बायोलॉजी रो नियम अनुसार गर्भर छुआ 9 मास परे ही जन्म होई थाए आउ बत्सेबा दाऊदଙ୍କ ମଧ୍ୟରେ ଯେଉଁ ପାପଟି ହେଲା ତାହାର ଫଳ 9 ମାସ ପରେ ଗୋଟିଏ ବ୍ୟଭିଚାରର ସନ୍ତାନ ଯାର जो ସନ୍ତାନ ଜନ୍ମ ହେଲା ପ୍ରଭୁଙ୍କ ଲୋକମାନେ ମୁଁ କହିବା ପାଇଁ ଚାहे 9 ମାସ କାଳ ପ୍ରଭୁ नीरव ରହିଲେ केते सहिष्णु अटंती प्रभु जदि आज एठारे कही अछंती पाप कले हे दंड मिलू नाही बोली भाबुछंती गोटे डायलॉग मने पड़ुची खुदा मेहरबान है इसलिए हर गधा पहलवान है प्रभु बहुत मेहरबान अटंती किंतु सुनंतु से सबु पापर दंड मूलधन कलंतर सहित दियंती सबु पापर दरमा देबे एणु मु कहबा पई चाहे जदि आपण पाप करिकी दंड पाई नहंती बेसी भय हेबार कथा अटे काहे कि एका संगरे पेमेंट मिलिबो नाथन भाववादी गले पेमेंट रो स्लिप धराई देले से दिन पापर पेमेंट हेई नाही आस्ते आस्ते पेमेंट हेबा को लागिला 7 दिन परे पुओ मोला आओ धीरे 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 वर्षे 2 वर्ष परे एमिति हेला से अन्यर स्त्री को भ्रष्ट करिथिला प्रभु को लोक माने द्वितीय सामुएल 12 अध्याय रे पापर डिक्लेयर हेला पापर दंड घोषणा हेला 11 अध्याय रे पाप करिथिला 13 अध्याय रे पापर दरमा मिलिला कोन तारो निज झियो को चार पुओ व्यभिचार करी भ्रष्ट कला 14 अध्याय रे आउ गोटे भयंकर घटना होउछि एमिति हेई कि तारो 10 गोटी उपपत्नी को तारो निज पुओ भ्रष्ट कला घरे हत्या घरे खड्ग घरे मृत्यु घरे व्यभिचार कोन भाबुछंती जदि केही एठारे गुप्त रे पाप करी कि लुचि कि अछ भावंतु नहीं जे प्रभु तुमको ए जाए दंड देई नाहंती तो भूली गले बोली से दीर्घ सहिष्णु हे अपेक्षा करूछंती से दीर्घ सहिष्णु हे अपेक्षा करूछंती एणु तांको पिला मानंकु पुओ मानंकु संतान मानंकु बेले बेले से विलंब रे दंड दियंती तो बेले बेले शीघ्र दंड दियंती प्रभु को लोक माने काहे कि से दंड दियंती तांको दंड देवार उद्देश्य हेउछि आमे जदि देखिबा तांको शासन रो उद्देश्य होउछि से आमको टिके पढ़ी दियंतु एब्री 12 अध्याय शासन रो केतोटी आशीर्वाद मु आपण मान को कहबा को चाहूछि पढ़ी दियंतु 9 पद आहुरी मध्य आंभ मानक शासनकारी आंभ मानक शारीरिक पितृगणଙ୍କୁ आंभे माने समादर कलु तेबे आत्मा मानक पितांकर बरं केते अधिक रूपे बसीभूत होई जीवन प्राप्त न हेबु कारण से बस ता माने परमेश्वर शासन कला बेले बसीभूत हुअंतु मु आपनको दुई गोटी व्यक्तिर कथा कहिबी
ଯେତେବେଳେ ପ୍ରଭୁ ଶାସନ କଲେ ଦାଉଦ ସାଙ୍ଗେ ସାଙ୍ଗେ ନିଜର ଭୁଲକୁ ସ୍ୱୀକାର କଲା ଆଉ ସମର୍ପିତ ହେଲା, ଉପବାସ କଲା, ବଶୀଭୂତ ହେଲା। ପ୍ରଭୁଙ୍କ ଦାସଙ୍କ ମୁଖ ଦେଇ ବାହାରିଥିବା ଦଣ୍ଡର ବାଣୀ ଶୁଣୁ ଶୁଣୁ ବଶୀଭୂତ ହେଲା। ଏଣୁ ସେ ରକ୍ଷା ପାଇଲା। କିନ୍ତୁ ଆହାବ ରାଜା, ସାଉଲ ରାଜା, ଇସବେଲ ଯେତେବେଳେ ଏଲିୟ ଭାବବାଣୀ କହିଲେ, ସେତେବେଳେ ଇସବେଲ ତାହାକୁ ମାରିବା ପାଇଁ ଗୋଡାଉଛି, ବଶୀଭୂତ ହେଲେ ନାହିଁ। ଯେତେବେଳେ ସାଉଲଙ୍କ ପାଇଁ ସାମୁଏଲ କହିଲେ ତୁମ ରାଜ୍ୟ ତୁମ ଠାରୁ ନିଆଯିବ, ସାଉଲ ତାଙ୍କର ବଶୀଭୂତ ହେଲେ ନାହିଁ। ସାଉଲ ପରମେଶ୍ୱରଙ୍କ ଦାସ ମାନଙ୍କର ଆଜ୍ଞା ହେଲେ ନାହିଁ। ଏଣୁ ପରମେଶ୍ୱରଙ୍କ ଠାରୁ ଯେଉଁ ଜୀବନ ମିଳିବାର ଥିଲା, ଯେଉଁ ବ୍ଲେସିଂ ମିଳିବାର ଥିଲା, ସାଉଲ ତାହା ହରାଇଲେ, ଆହାବ ତାହା ହରାଇଲେ, ଇସବେଲର ପରିବାର ତାହା ହରାଇଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜୀବନରେ ଯଦି ଭୁଲ କରିକି ଆପଣ ମାନେ ଦଣ୍ଡ ପାଉଛନ୍ତି, ସେ ଦଣ୍ଡ ପାଇଲା ବେଳେ ପ୍ରଭୁଙ୍କ ଲୋକମାନେ ଦାଉଦ ଠାରୁ ଶିଖନ୍ତୁ କେମିତି ଈଶ୍ୱରଙ୍କର ବଶୀଭୂତ ହୁଅନ୍ତି। ଦାଉଦ ସାଙ୍ଗେ ସାଙ୍ଗେ ନାଥନର ବଶୀଭୂତ ହେଲେ। ଆପଣ ଦେଖିବେ ବାଇବଲରେ ଯେତେବେଳେ ଏଲିୟ କହିଲେ ତୁମ ପିତୃବଂଶ ଇସ୍ରାଏଲକୁ ଦୁଃଖ ଦେଇଛ, ତୁମର ପରିବାର ଇସ୍ରାଏଲକୁ ଦୁଃଖ ଦେଇଛ, ସେତେବେଳେ ଆହାବ ବଶୀଭୂତ ହେଲା ନାହିଁ। ହଁ ମୁଁ ଭୁଲ କରିଛି ବୋଲି କହିଲା ନାହିଁ। ନିଜ ସ୍ତ୍ରୀ ସହିତ କଥା ହେଲା, କଥା ହେଇକି ଏଲିୟକୁ ମାରିବା ପାଇଁ ବୋଲି ଷଡ଼ଯନ୍ତ୍ର କଲା। ଏଣୁ ଆହାବର ବଂଶ ଅଭିଶପ୍ତ ହେଇଗଲେ। ଯେତେବେଳେ ପରମେଶ୍ୱର ଶାସନ କରନ୍ତି, ଦୁଇ ପ୍ରକାର ପ୍ରତିକ୍ରିୟା ଲୋକମାନଙ୍କର ଦେଖାଦିଏ। ଏକ ହେଲା ବଶୀଭୂତ, ଦ୍ୱିତୀୟ ହେଲା ଶାସନର ଅଗ୍ରାହ୍ୟ କରିକି ଉଦ୍ଧତ। ଯେଉଁମାନେ ଈଶ୍ୱରଙ୍କ ଶାସନ ବେଳକୁ ବଶୀଭୂତ ହେଲେ ନାହିଁ, ଦାଉଦକୁ ସେଲ୍ୟୁଟ ମାରିବାକୁ ପଡ଼ିବ। ତାର ପାପ ଲୋକଲୋଚନକୁ ଆସିଗଲା। ଲୋକମାନେ ଜାଣିଲେ, ତା ଘର ଲୋକମାନେ ଜାଣିଲେ। ମୁଁ କହିବା ପାଇଁ ଚାହେଁ ଯୁବା ଯୁବତୀ ମାନେ ଶୁଣନ୍ତୁ ଧ୍ୟାନରେ, ଯଦି ତୁମର ଗୁପ୍ତ ପାପ ବାହାରକୁ ଆସିଗଲା ଆପଣ ଭାଗ୍ୟବାନ। କାହିଁକି? ଅନେକ କାରଣ ଅଛି। ଗୋଟିଏ କାରଣ ହେଲା ପରମେଶ୍ୱର ଚାହାନ୍ତି ଗୁପ୍ତରେ ଥିବା ପାପ ସମସ୍ତେ ଜାଣନ୍ତୁ, ଯଦ୍ୱାରା ଏ ଲୋକ ସମ୍ପୂର୍ଣ୍ଣ ଭାବରେ ସେ ପାପକୁ ଛାଡ଼ିବା ପାଇଁ ବାଧ୍ୟ ହେଇଯିବ। ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ଗୁପ୍ତରେ ପାପ କରୁଛନ୍ତି, ଛାଡ଼ି ପାରୁନାହାନ୍ତି, ପ୍ରଭୁ ଯଦି ଶାସନ କରିବେ ତୁମର ପାପକୁ ସମସ୍ତରେ ସର୍ବପ୍ରଥମେ ସମସ୍ତଙ୍କ ସାମ୍ନାରେ ଓପେନ କରିଦେବେ। ଦାଉଦଙ୍କର ପାପ ଦାଉଦଙ୍କ ସମ୍ମୁଖରେ ଓପେନ ହେଲା ତାହା ନୁହଁ, ତାଙ୍କର ଦାସ ଦାସୀ ଗଣ ଜାଣିଲେ, ତାଙ୍କ ସ୍ତ୍ରୀ ମାନେ ଜାଣିଲେ, ତାଙ୍କ ପୁଅ ଝିଅ ମାନେ ଜାଣିଲେ। କେତେ ଅପମାନିତ ହେଇଥିବେ ଦାଉଦ ନିଜ ପୁଅ ଝିଅ ସାମ୍ନାରେ, ନିଜ ସ୍ତ୍ରୀ ମାନଙ୍କ ସାମ୍ନାରେ, ନିଜ କର୍ମକର୍ତ୍ତା କର୍ମଚାରୀ ମାନଙ୍କ ସାମ୍ନାରେ, ନିଜ ଦେଶ ଲୋକ ସାମ୍ନାରେ, ଆଉ ଆଜି ସାରା ଦୁନିଆ ସାମ୍ନାରେ। ଆଜି ସବୁ ମଞ୍ଚରେ, ସବୁ ବେଦୀରେ, ସବୁ ଗିର୍ଜାରେ ଦାଉଦଙ୍କର ପାପର ଚର୍ଚ୍ଚା ହୁଏ। କିନ୍ତୁ ଜାଣିଛନ୍ତି ସେଇ ନମ୍ରତା, ସେ ଚର୍ଚ୍ଚା ଦାଉଦଙ୍କୁ ଏତେ ଭାଙ୍ଗିଲା ଯେ, ଏତେ ଚୂର୍ଣ୍ଣ କଲା ଯେ ଦାଉଦ ନାଥନକୁ ମାରିବା ପାଇଁ ଅର୍ଡର ଦେଲେ ନାହିଁ। କିନ୍ତୁ ଆପଣ ବାଇବଲରେ ଦେଖନ୍ତି ଆହାବ ରାଜା, ଇସବେଲ ରାଣୀ ଏଲିୟକୁ ମାରିବା ପାଇଁ ଅର୍ଡର ଦେଲେ। ମୁଁ କହିବା ପାଇଁ ଚାହେଁ, ଏଲିୟକୁ ତୁମେ କିଏ ମାରିବ? ଆଜି ଯାଇ ଏଲିୟ ମରି ନାହାନ୍ତି। କାହିଁକି? ଈଶ୍ୱରଙ୍କ ଦାସ ମାନଙ୍କର ସେତିକି ଅଧିକାର ଥାଏ। ମରଣ ମଣିଷ ଚାହିଁଲେ ଆସେ ନାହିଁ।
जदि आहाब नम्र होइकी बसीभूत होइथान्ते प्रभु को लोक माने रक्षा पाई थान्ते मु कहिबा पई चाहे दाऊदर पाप ओपन हैला समस्ते जानिले आ दाऊद सही क्षणी स्वीकार कले हाँ मु पाप करिछि एहा कहिले नाही टिके रूम भीतर को चलो टिके लुचिकी कुह कहिले नाही टिके मते गुप्तरे कुह मो दास माने अछंती प्रभु कहिले कौन बोली द्वितीय सामुएल 12 अध्याय रे तुमे एही कर्म गोपन रे कलो मात्र आमे ताहा प्रकाश रे दंड देवा पढ़ंतु से पद द्वितीय सामुएल मु भाबिली काढ़ी के रेडी थिबे बोली द्वितीय सामुएल 12 अध्याय को आसीबो प्रभु आपण को उच्च करिवे कई हेले प्रभु को शासन को अग्राह्य करंतु नहीं ए गीतटी हेला बेले समर्पित होंतु 2-4 मिनिट समीक्षा करंतु केबे भी जीवन रे प्रभु को शासन को अग्राह्य करिवे नहीं भूली पथ हजिछु तू माया संसारे तथापि भी प्रेमी को से तो पाई रे चाही छंती बाटो तोरो आकुल प्राणे आ फेरिया रे थोरे क्रूस सरणे आ फेरिया रे थोरे क्रूस सरणे धोई देव पाप जेते अछि जीवने आ फेरिया रे थोरे क्रूस सरणे आ फेरिया रे थोरे क्रूस सरणे दुई बाहु मेली क्रूसे प्रेम धीरे डाकू छंती जीसु राजा क्षमा रुधिरे दुई बाहु मेली क्रूसे प्रेम धीरे डाकू छंती जीसु राजा क्षमा रुधिरे चोरी गला से रुधिर तोर कारणे आ फेरिया रे थोरे क्रूस सरणे आ फेरिया रे थोरे क्रूस सरणे धोई देव पाप जेते अछि जीवने आ फेरिया रे
ଫେରିଆରେ ଥରେ କ୍ରୁଶ ଶରଣେ କ୍ରୁଶ ଶରଣେ କ୍ରୁଶ ଶରଣେ পথ হজিছু তু মায়া সংসারে তথাপি প্রেমিক সে তো পাইরে চাহিছন্তি বাট তোর শরণে। Yes, Lord. ফেরিয়ারে থরে ক্রুশ শরণে ধুই দেব পাপ প্রার্থনা করন্তু সমস্তে পরমেশ্বরের সুযোগ ଦେଇଛନ୍ତି ଅଛି ଜୀବନ ପାପରୁ ଫେରିବା ପାଇଁ। ଆପଣ ଦଣ୍ଡ ପାଇ ନାହାନ୍ତି, ପ୍ରଭୁଙ୍କର କ୍ରୋଧ ଆସି ନାହିଁ, ସେ ଅପେକ୍ଷା କରିଛନ୍ତି, ଦୀର୍ଘ ସହିଷ୍ଣୁ ହେଇଛନ୍ତି। ତାଙ୍କ ଶାସନର ଗୋଟିଏ ଅଂଶ ହେଉଛି ସେ ଆପଣଙ୍କୁ ଦଣ୍ଡ ଦେଇ ଆପଣଙ୍କୁ ସର୍ବନାଶ କରିଦେଇ ନାହାନ୍ତି, ଅପେକ୍ଷା କରିଛନ୍ତି। ଓ ମୋର ପ୍ରିୟ ମାନେ, ଓ ମୋର ପ୍ରିୟ ଭାଇମାନେ ଭଉଣୀମାନେ, ଫେରି ଆସନ୍ତୁ, କୁହନ୍ତୁ ପ୍ରଭୁଙ୍କୁ। ପ୍ରଭୁଙ୍କ ଦାସ କଥା ହେବା ସମୟରେ, ପରମେଶ୍ୱର ଆତ୍ମା କଥା ହେବା ସମୟରେ, ପରମେଶ୍ୱର ଆମ ସହିତ କଥା ହେବା ସମୟରେ ଆପଣ ସ୍ଥାଣୁ ହୁଅନ୍ତୁ ନାହିଁ, ନୀରବ ହୁଅନ୍ତୁ ନାହିଁ, ଫେରି ଆସନ୍ତୁ। ଦାଉଦ ଯଦି ସେଦିନ କହିଥାନ୍ତେ, ନାଥନକୁ କହିଥାନ୍ତେ, ତୁମେ କିଏ ମତେ କହିବା ପାଇଁ, ମୁଁ ରାଜା, ମୁଁ ଯେମିତି କରିବି, ମୋର ପ୍ରିୟମାନେ ସର୍ବନାଶ ହେଇଯାଇଥାନ୍ତେ। ପରମେଶ୍ୱରଙ୍କ ଦାସ ଯେତେବେଳେ କଥା ହେଲେ, ସେ ବାକ୍ୟକୁ ସେ ଗ୍ରହଣ କରିନେଲେ। ସେ ବୁଝିଗଲେ ମୁଁ ସେଇ ଲୋକ, ମୁଁ ସେଇ ବ୍ୟକ୍ତି ପାପ କରିଛି। ଓ ମୋର ଭାଇ, ମୋର ଭଉଣୀ, ମୋର ପୁଅ ଝିଅ ମାନେ, ଆପଣ ପ୍ରଭୁଙ୍କ ପାଖକୁ ଯାଇପାରିବେ, କହିପାରିବେ, ଲର୍ଡ ଆଇ ଏମ୍ ସରି, ପ୍ରଭୁ ମୁଁ ଲଜ୍ଜିତ, ମୁଁ ଦୁଃଖିତ, ପ୍ରଭୁ ମୁଁ ପାପ କରିଛି, ମୁଁ ତୁମ ବିରୁଦ୍ଧରେ ପାପ କରିଛି, ଯାହା କରିବା କଥା ନାହିଁ ତାହା କରିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଠି ବସି ବାକ୍ୟ ଶୁଣିବା ସମୟରେ ଆତ୍ମା ଆମମାନଙ୍କୁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ କଥା ହଉଥିଲେ, ସ୍ପଷ୍ଟ ଭାବରେ କହୁଥିଲେ, ପୁଅରେ ଝିଅରେ ମୁଁ ତୋର ସବୁ ପାପ ଜାଣିଛି, ଖାଲି ଲୋକଲୋଚନକୁ ଆଣି ନାହିଁ। ଯଦି ଲୋକଲୋଚନକୁ ଆସିଛି, ମତେ ଲୋକମାନେ ଅପମାନ କରନ୍ତୁ, କିନ୍ତୁ ପ୍ରଭୁ ମତେ ଗ୍ରହଣ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା, ସମସ୍ତେ ସମସ୍ତେ ଆପଣା ଜୀବନକୁ ସମର୍ପଣ କରିବା। ମୋର ପ୍ରିୟମାନେ, ଏ ସଭା ଆମ ପାଇଁ ଗୋଟେ ପରିବର୍ତ୍ତନର ସଭା ଅଟେ, ପ୍ରଭୁଙ୍କର ଶାସନକୁ ଗ୍ରହଣ କରିବା ସଭା ଅଟେ। ପ୍ରଭୁ ପ୍ରେମ କରୁଥିବାରୁ ଆମକୁ ସେ କଥା ହେଉଛନ୍ତି। ପ୍ରାର୍ଥନା କରିବା ପାଇଁ ଯିବା। ଯଦି ବାସ୍ତବରେ ଯେଉଁମାନେ ମଧ୍ୟ अपना जीवन को सजाड़ा चाहती, अबाटू फेरिबा चाहती, मंदतर फेरिबा चाहती, दुष्टतर फेरिबा चाहती, परमेश्वर आपण जीवन आपण पाप को से देखाई देइछन्ती। मोर भाई माने, मोर भौणी माने, प्रभु को कथि कि जीवा, प्रभु को पाख को जीवा। आसंतु समस्ते अपना अपना स्थान ठिया हवा। मु जणे बा दुई जण कहानी को कहू नाही, आमे समस्ते अपना स्थान ठिया हवा आ गोटे मिनिट प्रार्थना करिबा। मु जाने ना वर्षा आम पाई कौन पाई पठेले, जब आम स्थिर भाव में बसबू, वाक्य को शुणबू,
बाहरे प्रभु कहारी को रहिबा को देई नांती समस्ते भीतर आसिलु हमें वाक्य शुणीछु प्रभु आम समस्त सहित कथा होइछंती एठी केही भी कहि पारिबो नाही जे प्रभु एटी कहीं भी कही पारिबे नहीं जे प्रभु मोर दोष देखाई दे नांती प्रभु मते इंगित करी नांती प्रभु मो सहित कथा होई नांती ओ मोर प्रिय भाई भौणी माने परमेश्वर समस्त सहित स्पष्ट भाବରେ कथा होइछंती समर्पित हबा प्रेम कहिबा प्रभु को प्रभु मो आपन को गति के आसुछि प्रभु मते क्षमा करो यस ओ मोर झियो माने जीसु राजा क्षमा रुधिरे दुई बाहु यस लॉर्ड मेली प्रभु आपन को डाकुछंती मोर भाई मोर भौणी प्रभु आपन को डाकुछंती पुअरे फेरी आसे झियोरे फेरी आसे ओ लॉर्ड प्रभु धन्यवाद आपन स्पष्ट भाବରେ कथा होइछंती हमर जीवन को देखाई देइछंती हमर दुर्बलता को देखाई देइछंती हम गुप्त पाप आपन देखाई देइछंती ओ प्रभु हमें समस्ते आपन को गति आसुछि दया करो राजा दया करो प्रभु दया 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 यस लॉर्ड आसत हाथ दुईटी स्वर्ग आड़ उठेबा आ समस्ते समर्पित होइछिबा केही केही आमे भलो न हो आमान को जीवन रो त्रुटि अछि अनेक दुर्बलता अछि अनेक असंगत विषय करिछु अनेक घृणित विषय करिछु जा प्रभु पसंद करती नाही ता कहिछु आ प्रभु रोक ठक भाबरे ताको आत्मा को द्वारा स्पष्ट भाबरे कथा होइछंती जेतु से हमको प्रेम करती हाथ दुईटी स्वर्ग आड़ उठांतु स्वर्ग देखिला भलिया उठांतु ओ मोर भाई भौणी माने समर्पित होई जिबा हुए तो परे फेरी पारिबे कि नहीं मु जानि नहीं हुए तो एटा शेष सुजोग होई पारे एटा शेष सुजोग मध्य होई पारे आसद प्रार्थना करिबा पई जिबा पिता परमेश्वर आपन को धन्यवाद दउछि प्रभु आपन अमान को सहित स्पष्ट भाବରେ कथा होइछंती अमानकर छवि को देखाउथिले प्रभु आपण केते दयालु प्रभु आपण केते प्रेमिक प्रभु केते धैर्य धरिबा प्रभु प्रभु आपण अमान को फोपाड़ी दे नांती प्रभु आमको प्रभु हे ज्ञान करि नांती प्रभु आपण आम सहित कथा होइछंती कहउछंती पुअरे झियोरे तू एबे भी फेरी पारिबु मु तते भलो पाए तेणु मु तते शासन करूची प्रभु अमान को जीवन समस्त दुर्बलता समस्त मंदता आपण जानती प्रभु प्रत्येक को दया करो बापा प्रत्येक को दया करो बापा प्रत्येक को दया करो बापा आज आपण पाप को छाड़िबा पाई आपण मंदता को छाड़िबा पाई आपण असुता को छाड़िबा पाई आ फेरिबा पाई सहायता करो प्रभु आज फेरिबार पाई गण सुजोग देथिबार धन्यवाद दउछि जीवन को सजाड़िबा पाई देथिबार धन्यवाद दउछि प्रभु धन्यवाद प्रभु आपणकर स्पष्ट वाक्य पाई से दिन दाऊद सहित जमती नाथन कथा हेले आपण आम सहित सेमिति कथा होइतिबारु धन्यवाद प्रभु धन्यवाद धन्यवाद प्रभु आमको क्षमा करो राजा जपरि पुणी थरे गोटे पवित्र जीवन काटी पारिबु आपण संतान संतति हेबार योग्य जीवन काटी पारिबु आमानकु सहायता करो ओ प्रेमी पिता परमेश्वर धन्यवाद दउछि प्रभु धन्यवाद दउछि प्रेमी पिता परमेश्वर आपण को अनुग्रह दया पाए आमर जते युवा युवती माने विभिन्न प्रकार पाप रे अश्लीलता रे मंदता रे ओ प्रभु छंदी ही छंदी यीशु का नाम रे आज से बंधन सब छिंडु
प्रभु से बाहरी आसतु ओ प्रभु रिलीज देम लॉर्ड ओ से बॉन्डेज गुडाक छिंडु राजा ओ प्रभु प्रार्थना करूची हमर पुओ झियो माने प्रभु से बंधन बाहरी आसतु विवाहित स्वामी स्त्री माने जे विभिन्न पाप रे लो प्रभु छंदे ही छंती प्रभु बाहरी बापे सहाय्य करो जगतार मंदतारे ओ प्रभु अनेक पिला माने फोन देखुचंती कोरा वीडियो देखुचंती पोर्नोग्राफी रचंती असंगत पाप रे ओ राजा मो प्रार्थना करूची राजा ओ डिलीवर देम मास्टर ओ उद्धार करो रक्षा करो प्रभु हम पिला मानकर जीवन रु से पाप को दूर कर राजा ओ राजा हालेलुया प्रभु दीर्घ दिन दीर्घ वर्ष अपन अपेक्षा करिसंती प्रभु पाप रु फेरिबु बोली पारुनु प्रभु आमे हमर शक्ति नाही प्रभु बारंबार पतित हो जाउछु प्रभु हमार को हाथ धरो प्रभु अपन को पवित्र आत्मा को शक्ति युक्त करो जपरे आगो को प्रभु आमे बढ़ी पारिबु प्रभु इस समय गोटे विशेष प्रार्थना नहीं आसी प्रभु चंदा प्रधान को निमंते प्रभु गमांडी ग्राम से प्रथम ख्रिस्टियान वृद्धावस्था रोग रे अछंती पिता मु प्रार्थना करे प्रभु तांको दया करो अनुग्रह करो प्रभु से वार्धक्य जनित प्रभु दुर्बलतार आपण अनुग्रह जग करो पिता मु प्रार्थना करुछि ता सहित अनेक माँ भौणी मान आसी अनेक समस्या नहीं आसी अनेक कष्ट नहीं आसी अनेक मनर वेदना नहीं आसी आपण को पाखक आसी प्रभु आज पाप छाड़ा समय मंदता छाड़ा समय असुस्थता छाड़ा समय आशीर्वाद नहीं कि जातु सुस्थता नहीं कि जातु समाधान नहीं कि जातु प्रभु आपण प्रत्येक को आशीर्वाद करूँ प्रभु आज समावेश आम समस्त जीवन को परिवर्तन करूँ दास द्वारा कथा है धन्यवाद आम समस्ते प्रभु मिलित भाव में आपको धन्यवाद दौचु जे आपण आम सहित कथाई सीधा सड़क कथाई आम पाप को छाड़ापी मंदता को छाड़ापी आप दया करूँ आदर महिमा गौरव आपको दौर प्रभु आज गोटे नुआ जीवन काटापी प्रत्येक को साहाय्य करूँ पिता आमर पुओ झी मैंने प्रभु ए मीटिंग रु गला नुआ जीवन में बंचतु प्रभु प्रभु आमे विनष्ट होगा चाहूना राजा प्रभु आपण जदि आमको उद्गार करदेवे प्रभु आमे किछि काम को आनथिबु राजा वर्थलेस मीनिंगलेस यूजलेस है जीवु प्रभु आज आमे पुणी थरे आसुछु राजा आपण को पाखकु मु प्रार्थना करूछि प्रभु जो माने कठोर होइछंती जो माने कठोर होइछंती प्रभु समान हृदय को प्रभु आपण भांगंतु प्रभु एठु गला बेल को नुआ है कि जानतु प्रभु आपण को शासन समान को आशीर्वाद नहीं आसु प्रभु धन्यवाद दउछि कथाई थिबारु पिता परमेश्वर सकल भार आपण को रखिली परवर्ती समय कढ़ाई नियंतु प्रभु सुंदर वर्षाटे देइथिबार हम आपण को धन्यवाद दउछु प्रभु आपण महान सामर्थ्य परमेश्वर आपण को पिलामन पाई जा उचित प्रभु आपण ताहा करिथांती आदर महिमा गौरव जुगे जुगे आपण को दे प्रार्थना मोर प्राणर प्रिय यीशु को नाम रे मागिली राजा आमीन आमीन आमने आशीर्वाद ग्रहण करिबा एई समय रे पिता पुत्र धर्मात्मा त्रियक परमेश्वर को प्रेम अनुग्रह शांति शक्ति शिक्षा चेतना सहभागिता आम समस्त सहित तांकरी आगमन जाए सहवर्ती होंतु आमेन थैंक यू प्रभु आपण मान आशीर्वाद करंतु आपण माने खाइबा पई जिबा समय मध्य आपण माने प्रार्थना रे रुहंतु जीवन को देखंतु